ଦେଖନ୍ତୁ, ଆଜି ଗଣମାଧ୍ୟମ ଜରିଆରେ ମୋ ପାଖରେ ବି ସୂଚନା ଆସିକି ପହଞ୍ଚିଲା, ଟିଭି ଜରିଆରେ ବରଗଡ଼ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହିସାବରେ ମୋ ନାମ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଘୋଷଣା କରିଛି। ମୋତେ ବରଗଡ଼ ଲୋକସଭା ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ଯୋଗ୍ୟ ଭାବିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହାଜୀ ଯିଏ ଗୃହମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ମନମୋହନ ସାମଲ ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ଯୋଗ୍ୟ ଭାବିଲେ ଏବଂ ବରଗଡ଼ ସାଂସଦ ପାଇଁ ପ୍ରାର୍ଥୀ କରିଛନ୍ତି। ଏବଂ ମୁଁ ଖୁସି ଅଛି ଯେ ଆଗାମୀ ଦିନରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି, ଯାହାଙ୍କର ନେତୃତ୍ୱରେ କାମ କରିବାର ମୋତେ ସୁଯୋଗ ମିଳିବ, ଲୋକସଭାରେ ଯାହାଙ୍କର ନେତୃତ୍ୱରେ ଲୋକସଭା ଭିତରେ ବସିବାର ସୁଯୋଗ ମିଳିବ, କାମ କରିବାର ସୁଯୋଗ ମିଳିବ, ସେଇଟା ମୋ ପାଇଁ ମୁଁ ଭାବୁଛି ସବୁଠାରୁ ବଡ଼ ସୌଭାଗ୍ୟ।